ଆଜି ଆମ ସଲାଗୁଡ଼ା ଯୁଗୁ ସାହିର ଯେତିକି ଆମର କମିଟି ମେମ୍ବର ସ୍ତ୍ରୀ ପିଲା ସମସ୍ତେ ଯୁବକ ସଂଘ ଏମାନେ ଆସିକି ଯେଉଁ ଆଇଟି ତରଫରୁ ଆମ୍ବ ଗଛ ମିଳିଛି 800 ଆମ୍ବ ଗଛ ସେଇଟା ଆଜି ସାର ଦେବାର ପ୍ରୋଗ୍ରାମ ଅଛି ତେଣୁକରି ଆମେ ଆସିକି ସମସ୍ତେ ପ୍ରୋଗ୍ରାମରେ ଲାଗି ପଡ଼ିଛୁ ସାର ଦେବୁ ଯେହେତୁ ଅଗଷ୍ଟ ଆଉ ସେପ୍ଟେମ୍ବର ମାସ ଭିତରେ ସାର ଦିଆ କାମ ଚାଲିଲେ ତାଙ୍କର ପିଲ ଉଠି ବୋଲିକି ଆମର ଯେତିକି 800 ଗଛ ଲାଗିଛି ଆଇଟି ସହଜନ୍ୟରେ ସେଥିପାଇଁ ଦେଖନ୍ତୁ କାମରେ ସମସ୍ତେ ଲାଗିଛନ୍ତି ଆଉ ଏଇଟା ଯେମିତି ଗଛ ଭଲରେ ହୃଷ୍ଟପୃଷ୍ଟ ହେବ ସେଥିପାଇଁ ସାର ଦିଆ ଲାଗିଛି କାମରେ ଲାଗିଛନ୍ତି ସମସ୍ତେ ବ୍ୟକ୍ତିବିଶେଷମାନେ ଯୁବକ ସଂଘ କି ସମସ୍ତେ ଘରର ପ୍ରତ୍ୟେକ ସବୁ ଲାଗି ପଡ଼ିଛୁ ଆମର ଏରିଆ ହେଉଛି ଆମର ହେଉଛି ଏଇଟା ଆମ୍ବ ଗଛ ଆମ୍ବ ବଗିଚା ଏଇଟା ଗତ ବର୍ଷ ଲଗା ହେଇଥିଲା ଆଉ ଆଜି ସାର ଦେବାର ପ୍ରୋଗ୍ରାମ ଅଛି ସାର ଦିଆ ଚାଲିଛି ଦେଖନ୍ତୁ ତା ଉପରୁ ପଟେ ଆମର ଯେଉଁ ଅଛି ଜଙ୍ଗଲ ଜଙ୍ଗଲ ସୁରକ୍ଷା ତରଫରୁ ଆମ ସାହିର ସଲାଗଡ଼ା ଯୁଗୁ ସାହିର ଯେତିକି ପରିବାର ଅଛୁ ସେମାନେ ଆମେ ସୁରକ୍ଷା କରିବା ପାଇଁ ଚାଲିଛୁ ପ୍ରାୟ ସେଇଟା ଦୀର୍ଘ କେତେ ବର୍ଷ ହେଲାଣି 5-6 ବର୍ଷ ହେଲାଣି ସେ ଜଗୁଛୁ ପ୍ରତ୍ୟେକ ଦିନ ପାଳି କରି ଜଗୁଛୁ କି କ୍ଷତି କରିବେ ନାହିଁ ସେଥିପାଇଁ ସେ ଉପର ପଟେ ଯେଉଁ ଜଙ୍ଗଲ ଅଛି ସେ ଉପର ପଟରେ ମଧ୍ୟ ଅଛି ତା ତଳ ତଳକୁ ଯେଉଁଟା ପଡ଼ିଆ ଥିଲା ଟିକେ ସେଟା ଆମ ଗଛ ଲଗାଯାଇଛି ଆଜି କାର୍ଯ୍ୟକ୍ରମ ଚାଲିଛି ସାର ଦିଆ କାର୍ଯ୍ୟକ୍ରମ ଚାଲିଛି ଆଉ ଇଆଡ଼େ ସାର ଦିଆ ମଧ୍ୟ ଚାଲିଛି ଗଣେଶ ପୂଜା ଉପଲକ୍ଷେ ମଧ୍ୟ ସିଆଡ଼େ କାର୍ଯ୍ୟକ୍ରମ ଚାଲିଛି ଆମ ସାହିରେ ମେଢ଼ ଦୁଇଟା ହେଇଛି ସଲାଗୁଡ଼ାରେ ମେଢ଼ ଦୁଇଟା ହେଇଛି ସେଇଟା ମଧ୍ୟ ଲାଗି ପଡ଼ୁଛନ୍ତି ଏଇଟା ମଧ୍ୟ ଲାଗି ପଡ଼ୁଛନ୍ତି ଏଇଟା ସାର ଦିଆ ସରିଲେ ଆଉ ଗଣେଶ ପୂଜା ପାଇଁ 31 ତାରିଖରେ ପୂଜା ଅଛି ସେ ପୂଜା କର୍ମରେ ସମସ୍ତେ ଯୁବକ ଭାଇମାନେ କ୍ଲବ ତରଫରୁ ଲାଗି ପଡ଼ିଛନ୍ତି ଏଇଠି ମଧ୍ୟ କ୍ଲବ ତରଫରୁ ସମସ୍ତେ ସାର ଦିଆ କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି ଦେଖନ୍ତୁ ମାଆମାନେ ଯୁବକମାନେ ସମସ୍ତେ ଏଠି କାର୍ଯ୍ୟକ୍ରମ ଆମର ଜଣେ ସଲାଗୁଡ଼ା ଯୁଗୁ ସାହିର ବୟିଷ୍ଠ ଜଣେ ବ୍ୟକ୍ତି ଅଛନ୍ତି ତାଙ୍କ ନାଁ ଅଛି ନାବଦତ୍ୟ ପ୍ରଧାନ ସେ ମଧ୍ୟ ଲାଗି ପଡ଼ିଛନ୍ତି କେମିତି ମୋର ଆମ୍ବ ଗଛଟା ଭଲରେ ପଡ଼ିବ ସାର ଦିଆରେ ଲାଗି ପଡ଼ୁଛନ୍ତି ସାର ଖୋଲୁଛନ୍ତି ଦେଉଛନ୍ତି କେତେ ଯତ୍ନରେ ସହକାରେ ସେ କାମ କରୁଛନ୍ତି ସେଇଟା ଆପଣମାନେ ଦେଖିବେ ଏଇ ଉଦ୍ୟମ ସବୁଦିନ ପାଇଁ ରହୁ ଗଛ ବଢ଼ିଲେ ଆମେ ସମସ୍ତେ ଉପକାର ପାଇବା ଆମ୍ବ ପାଇବା ଅମ୍ଳଜାନ ପାଇବା ଗଛ ହିଁ ଜୀବନ ସେଥିପାଇଁ ଦେଖନ୍ତୁ ଏଇ ଆମର ବାଉଣ୍ଡର ସେଇ ପର୍ଯ୍ୟନ୍ତ ଲମ୍ବି ଯାଇଛି ଆଉ ଚାରିପଟେ ମଧ୍ୟ ତାରବାଡ଼ ଦିଆହେଇଛି ତଥାପି ଗୋଟେ ଅଧେ ଗାଈ ଗୋରୁ ଆସିକି ଗୋଟେ କ୍ଷତି କରିଦେଉଛନ୍ତି ସେଥିପାଇଁ ଆମେ ଜଗାରଖ କରୁଛୁ ଏଇଟା ସଲାଗଡ଼ା ଯୁଗୁ ସାହିର ଉଦ୍ୟମ ଫଳରେ ଏତିକି ହେଇଛି ଗଛ କିନ୍ତୁ ବଢ଼ିନାହିଁ କିନ୍ତୁ ସାର ଦେଲେ ଆଉ ଟିକେ ହୃଷ୍ଟପୃଷ୍ଟ ହୋଇକି ବଢ଼ିବ ବୋଲି ଆଜି କାର୍ଯ୍ୟରେ ଲାଗି ପଡ଼ିଛନ୍ତି